ଓଡ଼ିଶାରେ ଏବେ ୟୁପି ଫଣ୍ଡା, ଅପରାଧୀଙ୍କୁ କଡ଼ା ଜବାବ ଦେବ ବୁଲଡୋଜର। ଅପରାଧ ଛାଡ଼ ନହେଲେ ରାଜଧାନୀ ଛାଡ଼, ଏ ପ୍ରକାର ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ସିଧାସଳଖ ଅପରାଧୀଙ୍କୁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି। କୃଷ୍ଣଚନ୍ଦ୍ର ନାଥ ପେସାଦାର ଏବଂ ପୁରୁଣା ବ୍ରାଉନ୍ ସୁଗାର ମାଫିଆ, ଯାହା ନାଁରେ 7ରୁ ଅଧିକ ମାମଲା ରହିଛି ଏବଂ ବିଶେଷ ଭାବରେ ଜେଲ୍ ଯିବା, ପୁଣି ଥରେ ଜେଲ୍ରୁ ବେଲ୍ରେ ଆସି ବେପାର ଆରମ୍ଭ କରିବା କୃଷ୍ଣଚନ୍ଦ୍ର ନାଥର କାମ। କିନ୍ତୁ ଏଥର ତାକୁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଜମିରେ ଗଢ଼ି ତୋଳିଥିବା ବେଆଇନ ଭାବେ କୃଷ୍ଣଚନ୍ଦ୍ରର ଘରକୁ ବିଏମ୍ସି ବିଡିଏ ସମେତ କମିଶନରେଟ୍ ପୋଲିସ ଘରକୁ ଭାଙ୍ଗିରୁଜି ମାଟିରେ ମିଶାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି କୃଷ୍ଣଚନ୍ଦ୍ର ନାଥ ନାମକ ଜଣେ ବ୍ରାଉନ୍ ସୁଗାର ମାଫିଆ, ଯିଏ ଭୁବନେଶ୍ୱରକୁ ଏକ ଟଙ୍କା ବି ଧରି ଆସିନଥିଲା, କିନ୍ତୁ ବ୍ରାଉନ୍ ସୁଗାର ବେପାର କରି ଆଲିସାନ ବଙ୍ଗଳା ବନେଇଥିଲା, ତାହା ପୁଣି ସରକାରୀ ଜମିରେ, ବିଶେଷ କରି ଇନ୍ଫୋସିଟି ମଞ୍ଚେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ କୃଷ୍ଣଚନ୍ଦ୍ର ନାଁରେ ଅନେକ ଗୁଡ଼ିଏ ମାମଲା ରହିଛି ଏବଂ ବିଶେଷ ଭାବରେ NDPS ଆକ୍ଟରେ ଅନେକ ଥର ସେ ଜେଲ୍ ମଧ୍ୟ ଯାଇଛି। କିନ୍ତୁ ଅଭ୍ୟାସଗତ ନିଶା ମାଫିଆ ହିସାବରେ କୃଷ୍ଣଚନ୍ଦ୍ର ତାର ବିଜନେସ୍ ଛାଡ଼ୁନଥିଲା, ଅର୍ଥାତ୍ ସେ ଯେଉଁ ବେଆଇନ ଏବଂ ଅପରାଧିକ କାର୍ଯ୍ୟକଳାପ କରୁଥିଲା ଏବଂ ଯେଉଁ ଯୁବପିଢ଼ିଙ୍କୁ ନିଶା ଦେଇ ନଷ୍ଟ କରିବା, ନିଜେ ଯୁବପିଢ଼ିଙ୍କ ଦ୍ୱାରା ନିଶା ବେପାର କରିବା, ବିଶେଷ ଭାବରେ ବ୍ରାଉନ୍ ସୁଗାର ମାଫିଆ ସାଜି ନିଜେ ବ୍ରାଉନ୍ ସୁଗାର ଦୁନିଆର ସର୍ଦ୍ଦାର ବନେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାହା ପଣ୍ଡ ହୋଇଛି। ଗୋଟିଏ ଥର ଜେଲ୍ ଗଲା, ପୁଣି ଥରେ ବେଲ୍ରେ ଆସି ବେପାର ଆରମ୍ଭ କଲା, ପୁଣି ଥରେ ଜେଲ୍ ଗଲା, ପୁଣି ଥରେ ବେଲ୍ରେ ଆସି ବେପାର ଆରମ୍ଭ କଲା। କିନ୍ତୁ ଏଥର କମିଶନରେଟ୍ ପୋଲିସ ତାକୁ ଆଉ ସୁଯୋଗ ଦେବନି, ଜେଲ୍ରୁ ଆସିବା ପରେ କୌଣସି ପ୍ରକାର ସେ ଯେମିତି ବେପାର ନ କରିପାରିବ, ଏ ପ୍ରକାର ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ, ଯେଉଁଥିପାଇଁ ଅପରାଧୀଙ୍କୁ ତଡ଼ିପାର ନିର୍ଦ୍ଦେଶ କରି ବିଶେଷ କରି ବର୍ତ୍ତମାନ ସମୟରେ ସେମାନଙ୍କର ଘର ଭଙ୍ଗା ଯାଉଛି। ଏବଂ ଏ ଗୋଟିଏ ଘଟଣା ନୁହଁ, ରାଜଧାନୀରେ ବ୍ରାଉନ୍ ସୁଗାର ବେପାର କରୁଥିବା ପ୍ରତ୍ୟେକ ଲୋକଙ୍କର ଘରକୁ ଖୋଜି ଖୋଜି କମିଶନରେଟ୍ ପୋଲିସ ମାଗୁଛି। ନିକଟରେ ସାଲିଆ ସାହିର ଜଣେ ଦମ୍ପତି ମଧ୍ୟ ଏଭଳି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଯେଉଁ ବ୍ରାଉନ୍ ସୁଗାର ବେପାର କରୁଥିବା ଦୋକାନକୁ ମଧ୍ୟ ସେତେବେଳେ ମାଟିରେ ମିଶା ହୋଇଥିଲା। କେବଳ ସେତିକି ନୁହେଁ, ଡେଲ୍ଟା ଛକରେ କିଛି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଯୁବକମାନଙ୍କର ଦୋକାନ ଘର ମଧ୍ୟ ଭଙ୍ଗା ହୋଇଥିଲା। ଆଜି ଠିକ୍ ସେହି କ୍ରମରେ ପୁଣି ଥରେ କୃଷ୍ଣଚନ୍ଦ୍ର ନାଥର ଘର ଆଜି ଭଙ୍ଗା ହେଉଛି ଏବଂ ମାଟିରେ ମିଶାଇ ଦିଆହେଉଛି। ଅପରାଧୀଙ୍କୁ ଏଥର ତଡ଼ିପାର ନିର୍ଦ୍ଦେଶ ରହିଛି, ଅପରାଧ ଛାଡ଼ ନହେଲେ ରାଜଧାନୀ ଛାଡ଼ ବୋଲି କମିଶନରେଟ୍ ପୋଲିସର ନାରା ରହିଛି। ଆଉ ଏଥିରେ ଯେଉଁ ଅପରାଧୀମାନେ ଯୋଡ଼ି ହେଉଛନ୍ତି, ସେମାନଙ୍କର ଘର ଭାଙ୍ଗିବା ସହିତ ସେମାନଙ୍କର ବେଆଇନ ଘର ଉପରେ ବୁଲଡୋଜର ଚଲେଇ ସେମାନଙ୍କୁ ତଡ଼ିପାର କରାଯାଉଛି। ତେବେ ଆଗକୁ ଇଏ ବ୍ରାଉନ୍ ସୁଗାର ମାଫିଆମାନେ କେଉଁଭଳି ରାଜଧାନୀରୁ ତଡ଼ିପାର ହେବେ, ନା ପୁଣି ଥରେ ସେମାନଙ୍କୁ କଡ଼ା ଜବାବ ପୋଲିସ ଦେବା ପରେ ମଧ୍ୟ ପୁଣି ଥରେ ବେଲ୍ରେ ଆସି ସେମାନଙ୍କର ବେପାର ଆରମ୍ଭ କରିବେ, ଆଉ ୟା ଉପରେ ପୋଲିସ ପ୍ରତ୍ୟକ୍ଷ ଭାବରେ ନଜର ରଖି ବ୍ରାଉନ୍ ସୁଗାର ବେପାରକୁ ରାଜଧାନୀରୁ ମା ଦେଇପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ସୁମନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।